ଭିତରେ ସେତେବେଳେ ନୋଟିସ୍ କରିଥିଲି ଆଜ୍ଞା ମୁଁ ଯୋଉ କାହାଣୀଟା ଭାବିଛି ସେଥିରେ ଯୋଉ ଚରିତ୍ରଟା ଅଛି ସେ ଚରିତ୍ରଟା ଟିକେ ବେଶୀ ବ୍ରେଭ୍ ସାର୍ ନା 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 ଚୁକା ଚୁକା ମୁଁ କଣ ଚୁକା ଭଳିଆ ଦେଖାଯାଉଛି କି? ଆଉ କଣ ମୁଁ ଦେଖାଯାଉଛି କି ଆଇ ଲାଇକ୍ ଇଟ୍ ମାଇ ବୟ ଆଇ ଲାଇକ୍ ଇଟ୍ ତମେ ପରଫେକ୍ଟ ସେ କ୍ୟାରେକ୍ଟର ପାଇଁ ପରଫେକ୍ଟ ସୁପରଷ୍ଟାର ସାର୍ ଟିକେ ଫୋନ୍ ଅଛି ବାବୁସାନ ଭାଇ ଫୋନ୍ କରୁଛନ୍ତି କଥା ହେଇଯିବେ ଟିକେ ଓ ସେଟ୍ ଏବେ ପୁଣି ହଇରାଣ କରିବ ଓ ଦେ ହଁ ବାବୁ ଓମ୍ ସାଇରାମ କେମିତି ଅଛୁ ହଁ ଭଲ ଅଛି ଭଲ ଅଛି ଆଉ ଫାନ୍ସୁ ହଁ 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 ମୁଁ କାଲି ଦେଖୁଥିଲି ତମେ ସେ ଇନଷ୍ଟାଗ୍ରାମରେ ପକେଇଥିଲ ତା ମୁଣ୍ଡରେ ମସାଜ କରୁଛ ହଁ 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 ସତରେ ବାବୁସାନ ମହାନ୍ତି କି? କ'ଣ କହୁଛ ଭାଇ କେଡ଼େ ଗୋଟେ ଡିରେକ୍ଟର ଜାଣିଛ ଟି ବିରିୟାନୀ ନାଇଁ ମ ମୁଁ ଏବେ ତ ଏଇ ହାଇଦ୍ରାବାଦରୁ ଅର୍ଡ଼ର କଲି ଜୋମାଟୋରେ ଆସିକି ପହଞ୍ଚିଲା ହଁ ସେଇ ଦାଦା ବିରିୟାନୀ ଆଉ କେବେ ବସିବା ଆଉ କ'ଣ କହୁଛୁ ରୋଷେଇ ବନୁ ହେଲା ହଉ ଦେଖାବା ଦେଖାବା